हाय फ्रेंड्स, जय जगन्नाथ, नमस्कार। मु अमृता आपन स्वागत करछि आज न्यू ब्लॉग को। आज मते भाई जो मेसेज करथिले चेस सिटिंग प्रैंक, नाही नाही चेस स्टैंडिंग प्रैंक शायद, हाँ से जाबे से चेस्ट ऊपर ही कहिथिले मते वीडियो बनाय पई भौजो गडे वीडियो बनाओ बोली। आ मु आज फाइनली तम पई से वीडियो नै गेस छी। टोटल आपन वीडियो देखि के भी जानि सारियानी जे वीडियोडा कोन हे छी कोन नै, तबे आपन प्रोफाइल देखि के जानि परथिबे। एबे चलौं तो आजर वीडियोटा स्टार्ट करै, किंतु स्टार्ट पर आबो देखनो मु आज टिके बायान हो जाय छी, एबे सजवाज हेनी काहे गले वीडियोडा जेंति रियलिटी करै पड़िबो। धनम से तो रियलिटी वीडियो नकले से कोन डाउट करै, ସେଥିପାଇଁ ଚାଲନ୍ତୁ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆପଣ ଯେଉଁଭଳିଆ କମେଣ୍ଟ ଦେବେ ମୁଁ ସେଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, କିନ୍ତୁ ଚେଷ୍ଟା କରିବି, କନଫର୍ମ ନୁହଁ କିନ୍ତୁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। ପରେ ଆପଣମାନେ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା। ଯଦି କିଛି ଭୁଲ ଥିବ ଭିଡ଼ିଓରେ ତାହେଲେ ମୋତେ ସିଓର ଜଣେଇବେ, କାହିଁକିନା ନେକ୍ସଟ ଟାଇମ୍ ମୁଁ ତାକୁ ଠିକ୍ କରିବି। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଇନାଲି ବହୁତ ସମୟ ୱେଟ୍ କଲି, କାହିଁକିନା ଧନ ଆସିଲେ, ଧନ ଆସି ଝିଅକୁ ଛାଡ଼ି ଦେଇକି ଆସିଛନ୍ତି ଟିଉସନ୍ରେ, ଆଉ ଏବେ ଧନ ଶୋଇଛନ୍ତି। ଝିଅକୁ ଛାଡ଼ି ଦେଇକି ଆସିକି କାରଣ ଡ୍ୟୁଟିରେ ଆସି ହାଲିଆ ଯାଇଥିଲେ, ସେଥିପାଇଁ ଶୋଇପଡ଼ିଛନ୍ତି। ପୁରା ନିଖୁ ନିଦ ହେଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିଲା। ଏବେ ଫାଇନାଲି ଧନ ଶୋଇଛନ୍ତି, ଦେଖନ୍ତୁ ପୁରା ଗଧଡ଼ା ପରିକା ଶୋଇଛନ୍ତି। ଏବେ ଜଷ୍ଟ 10 ମିନିଟ୍ ହେବ ସାୟା ଶୋଇଛନ୍ତି, କିନ୍ତୁ ମୁଁ ଶୁଆଇ ଦେବିନି, ଆଜି ତାଙ୍କ ସହିତ ମୁଁ ଭିଡ଼ିଓ କରିବି। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ମୁଁ ଏଇଠୁ ଆରମ୍ଭ କରିଦେଉଛି, ଆଉ ବେଶୀ ନେବିନି ଟାଇମ୍। ଚାଲ ମୁଁ ଆଉ କ୍ୟାମେରା ସେଟ୍ ଅପ୍ କରିଦେଉଛି, ତାପରେ ଧନ ସହିତ ଭିଡ଼ିଓଟା ଷ୍ଟାର୍ଟ କରିବି। ଫାଇନାଲି ଏବେ କ୍ୟାମେରା ସେଟ୍ ଅପ୍ କରିଦେଲି, କହି ପାଚି ପିଟିବି ହେଲା। ଚାଲ ଦେଖିବା ଆଜି ମା କାଳି ଭାବେ, ଚାଲନ୍ତୁ ଆଜି ପିଟିବା ଧନକୁ ଶୋଇବା ଅବସ୍ଥାରେ ପିଟିବା। ଧନ ତ ଉଠିବା ମୁଁ ଶୋଇପଡ଼ିବି ହେଲା, ଦେଖିବା ହଉଛି ନା। अभी मजा आएगा ना भिड़ो। ଦେଖିକି ବାଡ଼ଉଥିଲା କି ମତେ କିଏ ବାଡ଼ଉଥିଲା ତୁମ ଗାଈରୁ ଆଣିବ ପାଖଲା ବେଲ, କାନ୍ଧରେ ପକେଇ କରିବ ଗେଲ ଏଇ। ଏଇ। ଏପଟେ।
ମତେ କାହିଁକି ତଳରେ ପକେଇଲ ଛାଡି ଦିଅ।
ভিডিও কথা